ଦେଖନ୍ତୁ, ନୂଆ ବର୍ଷ ଆସୁଛି ଆର୍ ସମସ୍ତେ ବହୁତ ହି ଖୁସି ମନରେ ଯାଇକି ଜିରୋ ନାଇଟ୍ ପାଳନ କରନ୍ତି। ବିଭିନ୍ନ ଜାଗାରେ ହୋଟେଲ୍ସ, କ୍ଲବ୍ସ ଆଉ ଅଲଗା ଓପନ୍ ସ୍ପେସିସ୍ରେ ଜିରୋ ନାଇଟ୍ର ଆରେଞ୍ଜମେଣ୍ଟ କରାଯାଉଛି। ପବ୍ଲିକ୍ ଏହି ଆରେଞ୍ଜମେଣ୍ଟରେ ଯାଇକି ସେସବୁ ଜାଗାରେ ଯେଉଁ ତାଙ୍କର ପ୍ରୋଗ୍ରାମ୍ ଅଛି, ପ୍ରୋଗ୍ରାମ୍ର ଆନନ୍ଦ ନେଉଛନ୍ତି। ଏସବୁ ଭିତରେ ଲୋକଙ୍କର ସେଫ୍ଟି ସିକ୍ୟୁରିଟି କେମିତି ଦେଖିବାର ଅଛି, ଯେଉଁମାନେ ବି ସେଲିବ୍ରେସନ୍ସ ପାଇଁ ଯାଉଛନ୍ତି ସେମାନେ କେମିତି ଆରାମସେ ଘରକୁ ଫେରିପାରିବେ, ଆର୍ ଲୋକାଲ ପବ୍ଲିକ୍କୁ ବି କାହାକୁ ବି କୌଣସି ଅସୁବିଧା ହେବନି, ସେଇ ଦୃଷ୍ଟିରେ ଆମେ ପ୍ରତ୍ୟେକ ବର୍ଷ ଯେତେ ବି ହୋଟେଲ୍ସ, ବାର୍ସ, କ୍ଲବ୍ସ ଅଛନ୍ତି ସମସ୍ତଙ୍କର ଗୋଟେ ପ୍ରିପାରେଟରି ମିଟିଂ ଡାକିଥାଉ। ଆଉ ସେମାନଙ୍କ ସାଙ୍ଗରେ ଆଲୋଚନା କରାଯାଉଛି କି କ'ଣ କ'ଣ ପ୍ରକାର ସେମାନଙ୍କୁ ସହଯୋଗ ଦରକାର ଅଛି, ଆଉ ସେମାନଙ୍କୁ ଇନଷ୍ଟ୍ରକ୍ସନ୍ ମଧ୍ୟ ଦିଆଯାଉଛି ଯେଉଁ ସେମାନଙ୍କୁ ପାଳନ କରିବା କଥା। ମେନ୍ ରହୁଛି କି ଯେତେ ବି ଜାଗାରେ ସେମାନେ ପ୍ରୋଗ୍ରାମ କରୁଛନ୍ତି ତାଙ୍କୁ ଟାଇମ୍ ଲିମିଟ୍ ପାଳନ କରିବା କଥା, ଯେଉଁ ଟାଇମ୍ ଲିମିଟ୍ ସେମାନଙ୍କୁ ଦିଆଯାଉଛି। ତା ଛଡ଼ା ଯେତେ ଲୋକଙ୍କର କ୍ୟାପାସିଟି ଅଛି ସେ କ୍ୟାପାସିଟିରୁ ଅଧିକ ଲୋକଙ୍କୁ ଆଲାଉ କରାଯିବା କଥା ନାହିଁ। ତାପରେ ଏକ୍ଜିଟ୍ ପ୍ଲାନ୍ ଗୋଟେ ରହିବା କଥା, ଫାୟାର ସେଫ୍ଟି, ଇଲେକ୍ଟ୍ରିକ୍ ସେଫ୍ଟି ଆଉ ଇଏ ସବୁ ପ୍ରକାରର ସେଫ୍ଟି ମେଜର୍ସ ନେବାର ଅଛି। CCTV ଯେଉଁ ଯେଉଁ ଜାଗାରେ ଲାଗିଛି ତାକୁ ରିପେୟାର କରାହବା କଥା, ଠିକ୍ ଠାକ୍ କରିକି ତାକୁ ୟୁଜ୍ କରାଯିବା କଥା। ପାର୍କିଂ ପାଇଁ ଯେଉଁ ଯେଉଁ ଜାଗାରେ ପ୍ରୋବ୍ଲେମ୍ ରହୁଛି ସେସବୁ ଜାଗାରେ ଏକ୍ସଟ୍ରା ସେମାନଙ୍କୁ ଷ୍ଟାଫ୍କୁ ଲଗାଇବା କଥା, ଯେଉଁମାନେ କି ପାର୍କିଂରେ ଲୋକଙ୍କର ହେଲ୍ପ କରିପାରିବେ। ଇନଷ୍ଟ୍ରକ୍ସନ୍ ଦିଆଯାଇଛି କି ଯେଉଁମାନେ ବି ଆସୁଛନ୍ତି ଯଦି ସେମାନେ ଡ୍ରଙ୍କନ୍ ଅବସ୍ଥାରେ ଅଛନ୍ତି ତ ଯେଉଁ ସଂସ୍ଥାନ ଅଛି ଲାଇକ୍ ହୋଟେଲ, କ୍ଲବ୍ସ, ସେମାନଙ୍କୁ ଏକ୍ସଟ୍ରା କିଛି ଡ୍ରାଇଭର୍ର ଆରେଞ୍ଜମେଣ୍ଟ ରଖିବାକୁ ପଡ଼ିବ। ଯେଉଁମାନେ ବି ଡ୍ରଙ୍କନ୍ ସିଚୁଏସନ୍ରେ ଅଛନ୍ତି ସେମାନଙ୍କୁ ଡ୍ରାଇଭର୍ ପ୍ରୋଭାଇଡ୍ କରାଇବାର ଅଛି ଅନ୍ ପେମେଣ୍ଟ ବେସିସ୍, ପରନ୍ତୁ କୌଣସି ବି ଲୋକକୁ ଡ୍ରଙ୍କନ୍ ଷ୍ଟେଟ୍ରେ ଡ୍ରାଇଭିଂ କରିବାକୁ ଦେବାର ନାହିଁ। ସମସ୍ତଙ୍କୁ କୁହାଯାଇଛି କି ଆମ ତରଫରୁ ଆମେ ଭିଜିଲାଣ୍ଟ ରହିବୁ, କୌଣସି ବି ନିଶା ଦ୍ରବ୍ୟ ଡ୍ରଗ୍ସ ଆଣ୍ଡ ସାଇକୋଟ୍ରୋପିକ୍ ସବଷ୍ଟାନ୍ସ କେଉଁଠି ବି ଆଲାଉ କରାଯିବା କଥା ନାହିଁ। ସେ ଯେତେ ବି କ୍ଲବ୍ସ, ହୋଟେଲ୍ସ ଅଛନ୍ତି ସେମାନେ ତାକୁ ନେଇକି ଟିକେ ସତର୍କ ରହିବେ। ଆଉ ଜନସାଧାରଣଙ୍କୁ ବି ମୁଁ କହିବାକୁ ଚାହିଁବି କି ଡ୍ରଙ୍କନ୍ ଡ୍ରାଇଭିଂ ଓର କୌଣସି ବି ଏମିତି ଇଲିଗାଲ ଆକ୍ଟିଭିଟି ରୁଲ୍ସର ଭାଇଲେସନ୍ ସେଦିନ କରନ୍ତୁ ନାହିଁ। ଆଉ ବିକଜ୍ ଆପଣଙ୍କର ଯେଉଁ ସେଲିବ୍ରେସନ୍ ଅଛି ସେ ଆଉ ଅନ୍ୟ କାହା ପାଇଁ କୌଣସି ବି ପ୍ରକାରର ଡେଞ୍ଜର ହେବା କଥା ନାହିଁ, କୌଣସି ବି ପ୍ରକାରର ଦୁଃଖରେ ପଲଟିବା କଥା ନାହିଁ। ଆଣ୍ଡ ଲାଷ୍ଟରେ ଭୁବନେଶ୍ୱର ପୋଲିସ ବି ପୁରା ଆଲର୍ଟ ରହିବ, ଆମ ତରଫରୁ ଆମେ ଆମର ଏକ୍ସଟ୍ରା ପେଟ୍ରୋଲିଂ ଭେହିକଲ୍ସ ଦେବୁ, ଷ୍ଟାଫ୍କୁ ରାସ୍ତାରେ ଡିପ୍ଲୟ କରାଯିବ, ଡ୍ରଙ୍କ ଡ୍ରାଇଭିଂ ପାଇଁ ଚେକିଂ କରାହବ, ସବୁ ଜାଗାରେ ଆମେ ନାକା ଚଲାଇକି ରଖିବୁ। ଆମ୍ବୁଲାନ୍ସ କେତେଟା ଜାଗାରେ ଯେଉଁ ଯେଉଁ ଜାଗାରେ କ୍ଲଷ୍ଟର ହୋଟେଲ ଓ କ୍ଲଷ୍ଟର କ୍ଲବ୍ସ ଅଛନ୍ତି ସବୁ ଜାଗାରେ ଆମ୍ବୁଲାନ୍ସ ସେମାନଙ୍କୁ କୁହାଯାଇଛି ସେମାନେ ବି କିଛି ରଖିବେ, ଆମେ ବି ଇମ୍ପୋର୍ଟାଣ୍ଟ ଜଙ୍କ୍ସନ୍ସରେ ଆମ୍ବୁଲାନ୍ସର ବ୍ୟବସ୍ଥା କରିବାକୁ ପ୍ଲାନିଂ କରିଛୁ। ଦେଖନ୍ତୁ, ମଦ ପିଇବା କି ଯେଉଁ ଗାଡ଼ି ଚଲାଉଛନ୍ତି ସେମାନଙ୍କ ଉପରେ ମେନଲି ଯେଉଁ ଆମର ଏମ୍ଭି ଆକ୍ଟ ଅନୁସାରେ କାର୍ଯ୍ୟାନୁଷ୍ଠାନ କରାଯାଏ। ବାକି ଯଦି ଡ୍ରାଇଭର ଲୋକ ନେଇକି ଆସୁଛନ୍ତି ସେଟା କିଛି ପ୍ରୋବ୍ଲେମ୍ ନାହିଁ, ସେଟା କୌଣସି ଆଇନର ଉଲ୍ଲଙ୍ଘନ ନାହିଁ, ଆମେ ଆଇନ ଅନୁସାରେ ସବୁ କାମ କରିବୁ। ସମସ୍ତଙ୍କ ପାଇଁ ଗୋଟେ ଏକ୍ସାଇଜ୍ ଆକ୍ଟରେ ନିୟମ ରହୁଛି, ଆଉ ଯେଉଁମାନେ ବି ଏମିତି ପାର୍ଟି କରୁଛନ୍ତି ସେମାନେ ମଧ୍ୟ ପରମିସନ୍ ନିଅନ୍ତି। ଆଉ ଓପନ୍ ପ୍ଲେସ୍ରେ ତ ଡ୍ରିଙ୍କିଂ କୋଠି ବି ଆଲାଉଡ୍ ନାହିଁ, ତ ଏ ତ ଆମର କାର୍ଯ୍ୟାନୁଷ୍ଠାନ ଡେଲି କରାହେଉଛି। ଆମର ସେଫ୍ ସିଟି ଡ୍ରାଇଭ୍ ଅଣ୍ଡରରେ ଆମର ଟିମ୍ସ ଯେଉଁ ଅଛନ୍ତି, ଟିମ୍ 60 ଆଉ ଥାନାର ଯେଉଁ ଷ୍ଟାଫ୍ ଅଛନ୍ତି ସେମାନେ ଆଲର୍ଟ ହେଇକି ସବୁ ଏରିଆ ଚେକ୍ କରୁଛନ୍ତି, ତ ଓପନ୍ ଡ୍ରିଙ୍କିଂ କୌଣସି ବି ଜାଗାରେ ଆମେ ପରମିଟ୍ କରିବୁ ନାହିଁ।